ବହୁତ ଭଲ ଲାଗିଲା ଭଲ ଲାଗିଲା ଯେଉଁ ଗୋଟେ ନୂଆ ସବଜେକ୍ଟକୁ ନେଇକି କରାହେଇଛି ଆକ୍ଚୁଆଲି ଏମିତି ଆହୁରି ଯଦି ମାନେ କ'ଣ କହିବି ସର୍ଭିସ୍ ପ୍ରୋଭାଇଡ଼ର୍ମାନଙ୍କର ବିଷୟରେ ଯଦି କରାଯାଆନ୍ତା ତାହେଲେ ଲୋକମାନେ ଟିକିଏ ସଚେତନ ହୁଅନ୍ତେ ବହୁତ ଭଲ ଲାଗିଲା ନୂଆ ଟାଇପ୍ର ନୂଆ ଷ୍ଟୋରୀ ବହୁତ ଭଲ ଲାଗିଲା ନାଇଁ ନାଇଁ ଏବେ ଭାବୁଛି କେବେ କେମିତି କହିଦେଇଛୁ ସେଇଟା ଏବେ ରିପେଣ୍ଟ କରୁଛି ଏଇଟା ଡେଲିଭରି ନ୍ୟାଚୁରାଲି ଡେଲିଭରି ବଏ ମାନେ ଟିକିଏ ଲେଟ୍ କଲେ ଆମେ ବି ଟିକିଏ ବିରକ୍ତ ହୋଇଯାଉ ଟ୍ରାଫିକ୍ ଜାମ୍ ଥାଏ କିନ୍ତୁ ଆମେ ସେଇ ଟାଇମ୍ରେ ଆମେ ବୁଝିପାରୁନା ଏଇଟାକୁ ଦେଖିଲା ପରେ ନ୍ୟାଚୁରାଲି ମୁଁ ତ ଚେଞ୍ଜ ହେଲି ବହୁତ ଲୋକ ବି ସେମିତି ଚେଞ୍ଜ ହେଇଯିବେ ଆଉ ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ହେଇଛି ଆଉ ଡିରେକ୍ଟର ହାସ୍ ଅଫ୍ ମୋତେ ଲାଗିଲା ଯେ ବିଜୟ ସାର୍ଙ୍କର ବୋଧେ ଇଚ୍ଛା ଥିଲା ଦେଖିବେ ସିନେମା ମୋ ସାଙ୍ଗରେ ଆସିଥିବେ ଦେଖିଥିବେ।